ସାଇ କଥା ଅମୃତ। ଓମ୍ ଶ୍ରୀ ସାଇନାଥାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆଜି ପଣ୍ଡିତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର ମହୋଦୟ। ଆଜିର ବିଷୟବସ୍ତୁ ହେଉଛି ବାବାଙ୍କର ଗୋଲାପ ଫୁଲଟି ପ୍ରିୟ କାହିଁକି। ମୁଁ ଭାଇନାକୁ ସ୍ୱାଗତ କରୁଛି। ଜୟ ସାଇରାମ ଭାଇ। ସାଇ ସେଭେନ ଟିଭିକୁ। ଭାଇନା, ବାବାଙ୍କର ଗୋଲାପ ଫୁଲଟି ପ୍ରିୟ କାହିଁକି? ଜୟ ସାଇରାମ। ସମସ୍ତ ସାଇ ସେବନର ଦେଖୁଥିବା ସାଇ ପ୍ରେମୀ ବା ସାଇ ଭକ୍ତ ବା ସମସ୍ତ ପରିବାର ବା ସମସ୍ତ ସାଇ ସେବନର ପରିବାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ସାଇରାମ। ବାବାଙ୍କର ଗୋଲାପ ପ୍ରିୟ ଫୁଲ ଏତେ ପ୍ରିୟ କ'ଣ ପାଇଁ? ଆପଣ ଯିଏ ବି ମନ୍ଦିରକୁ, ବାବାଙ୍କ ମନ୍ଦିରକୁ ଯାଆନ୍ତୁ, ସମସ୍ତେ ଗୋଟେ ଗୋଟେ ଗୋଲାପ ଫୁଲ ଧରନ୍ତି, ନେଇ ବାବାଙ୍କ ପାଦରେ ସମର୍ପିତ ଦିଅନ୍ତି, ନନାଙ୍କ ଦ୍ଵାରା ଦେଇ ପୂଜା କରନ୍ତି। ଏ ଗୋଲାପ ଫୁଲ ଉପରେ ବାବାଙ୍କର ଦିନ ବିବରଣୀ ଥିଲା। ବାବା, ଆପଣଙ୍କର କ'ଣ ଆଉ କୋଉ ଫୁଲ ପସନ୍ଦ ହେଲାନି ଯେ ଗୋଲାପ ପ୍ରତି ପସନ୍ଦ ହେଲା ଏବଂ ଗୋଲାପ ପ୍ରିୟ ପାଇଁ ଲୋକମାନେ ଭକ୍ତମାନେ ଦେଲେ? ବାବା ସେଇଠି କହିଥିଲେ ଯେ ମୋର ମନର ପୁଷ୍ପ ଥିଲା ବହୁତ ପ୍ରିୟ। ଯେ କଳିଯୁଗର ସମାଜର ଲୋକ ଏଠି ମନର ପୁଷ୍ପ ମାନେ କାହିଁକି କୁହାହେଇଥିଲା ଯେ ବାବାଙ୍କର ସେଠି ଗୋଟେ ଆରତୀ ବହିରେ ଅଛି, ଜୟା ମନି ଜେସା ଭାବ, ଯାହାର ମନ ଯେମିତି ମନ, ଯା ଭାବନା ବା ଚିନ୍ତାଧାରା, ସେମିତି ଭାବନାରେ ସେ ଯେମିତି ଡାକିବ ମୁଁ ତା ଭାବନା ଅନୁସାରେ ଯାଇକି ପ୍ରବେଶ କରିବି। ଆଉ ମୁଁ କୋଉ ରୂପରେ କୋଉ ଭାବରେ ଯିବି ସେ ବି ଜାଣିନଥିବ, କିନ୍ତୁ ସେଇଠୁ ବାବା ଉଦାହରଣ ସ୍ୱରୂପ ଦେଇଥିଲେ ଗୋଲାପ ଫୁଲର ବିବରଣୀଟାରେ ଯେ ଗୋଲାପ ଫୁଲ ଅତି ଫୁଲଟି ହେଲେ ଅତି କୋମଳ ଉପରଟା। ବାବା ସେଇ କଥାକୁ ବି କହିଛନ୍ତି, ପ୍ରତ୍ୟେକ ମାନବ ମାନେ ଧରାଧର୍ମରେ ଜନ୍ମ ହୋଇଛ, କିଛି ଦିନ ଅଭିନୟ ସାରି ନିଜ ବାଟରେ ପୁଣି ନିଜେ ବାହୁଡ଼ି ଯିବ। ଏ ଧରାଧାମରେ ଯେ ଜନ୍ମ ହେଇଛି ମୃତ୍ୟୁ ତ ସୁନିଶ୍ଚିତ। ସମସ୍ତେ ଏଇ କମଳ ଫୁଲ ଭଳିଆ ଟିକେ ହୁଅନ୍ତୁ, ଶ୍ରଦ୍ଧା ଭକ୍ତି ପ୍ରେମ ରଖନ୍ତୁ, ଭଲ ପାଇବା ରଖନ୍ତୁ ଏବଂ କୀଟ ପତଙ୍ଗ ମାନବ ଠାରେ ସେ ଭଲ ପାଇବାଟା ରଖନ୍ତୁ, ଦୟା ଟିକେ ରଖନ୍ତୁ ସମସ୍ତ ପାଇଁ। ଯେହେତୁ ମଣିଷ ଦୟା ତ ଆଜିକା ଦୁନିଆରେ ବହୁତ କମ ମିଳିବା, ବିଶ୍ୱସ୍ତ ଯୋଉ ବିଶ୍ୱାସ ଥାଏ ସେ ବିଶ୍ୱାସ ମଣିଷ ଠାଇ ଟିକେ ବହୁତ କମ ହେଇଗଲାଣି। ସେଥିପାଇଁ କଳିଯୁଗରେ ବାବା ଶେଷ ସମୟ ପର୍ଯ୍ୟନ୍ତ ରହିନାହାନ୍ତି। କଳିଯୁଗରେ ବାବାଙ୍କ ଦେହରେ ବି ଲୋକ ଆଜିକା ସମାଜର ଲୋକ ଦାଗ ଲଗେଇ ଦେଇଥାନ୍ତି ଯେ ବାବା ସେ ସମୟରେ କହିଥିଲେ ନା ଏ ସମୟରେ ମୋ ଦେହ ତ୍ୟାଗ କରିବା ଜରୁରୀ କାଳ ଦରକାର, ଯୋଉଟା ନିଜ ଦେହ ନିଜ ତ୍ୟାଗ ହିଁ କରିଥିଲେ, ସମାଧି ମନ୍ଦିର ବସିଥିଲେ। ଯୋଉ ସମାଧି ମନ୍ଦିର ଯୋଉ ଆଜି ଶହ ଶହ ଭକ୍ତ ମାନେ ଯାଇକି ଗୋଲାପ ଫୁଲ ଚଢଉଛନ୍ତି, ବାବା ସେ ଗୋଲାପ ଫୁଲ ଉପରେ ବୁଝେଇ ଦେଇଥିଲେ ଯେ ଯଦି ଭକ୍ତ ଅତି କୋମଳ ହୁଏ ତା ହୃଦୟରେ ତା ଚଲାପଥରେ ଅଦୃଶ୍ୟ ଶକ୍ତି ରୂପରେ ମୁଁ ଥାଏ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଚାଲିବା ପଥ ବା କଥାବାର୍ତ୍ତା ଯୋଉଠି ବି ଥାଉ ମୁଁ ତାକୁ ଛାୟା ରୂପରେ ସବୁବେଳେ ଆଶୀର୍ବାଦ କରୁଥାଏ ଏବଂ ଥାଏ। କିନ୍ତୁ କୌଣସି ଭକ୍ତ ଯଦି ମୋର ଯଦି କମଳ ଫୁଲ ନ ହେଇପାରେ, ଯଦି ଶ୍ରଦ୍ଧା ଭକ୍ତି ଦୟା ନ ରଖେ, ତାର ଗୋଲାପର ତଳ ଯୋଉ ଅଛି କଣ୍ଟାମୟ, ମୁଁ ସେଇ କଣ୍ଟା ବି ହେଇଯାଇପାରେ। ଗୋଲାପ ଫୁଲଟି ଆପଣ ଦେଖିଥିବେ, ଯେତେବେଳେ ଆଣୁଥିବେ ତୁଳିକି, ତା ତଳ ସାରା କଣ୍ଟା ଥିବ, ଉପରଟା କିନ୍ତୁ ଅତି କୋମଳ, ଅତି ଫୁଲ। ବାବା କହନ୍ତି ସେଇଆ। ବାବା ଥିଲେ ଅତି ଶାନ୍ତଶିଷ୍ଟ, ଦୟାଳୁ, ଏବଂ ତାଙ୍କର କିଛି ନଥିଲା, ବୈରାଗୀ। ଯାହାକୁ ଯାହା ପାଉଥିଲେ ଦେଇ ଦଉଥିଲେ, ନିଜ ପାଇଁ ବା ନିଜ ରଖିକି କଣ କରିବା ସେଥି ନଥିଲା ତାଙ୍କର। ଏମିତି ଗତାନୁଗତ କିଛି ଦିନ ବିତିଗଲା ପରେ ବାବା ଦିନେ କହିଥିଲେ ନା, ମୁଁ ସରଳ ବି ହେଇପାରେ, ଜଟିଳ ବି ହେଇପାରେ। ୟା ଦ୍ୱାରା ଜଟିଳ କାହିଁକି ମୁଁ ହଏ ନା, ଯାହାର ଦୟା ମମତା କ୍ଷମା ନଥାଏ, ମୁଁ ତା ପାଇଁ ଜଟିଳ ହୁଏ। ଏଇ କଣ୍ଟା ରୂପରେ ମୁଁ ସେମିତି, କଣ୍ଟା ଯେମିତି ଜଟିଳ, ମୁଁ ସେମିତି ତା ପାଇଁ ଜଟିଳ ହେଇଯିବି। ଯେ ମୁଁ ଯେତିକି ଶାନ୍ତ, ସେତିକି ବାବା ବି କ୍ରୋଧିତ। ବାବା ଆପଣ ଜାଣିଥିବେ ଜିତୁ ଭାଇ, ବାବା ଯେତେବେଳେ ରାଗନ୍ତି ସେ ଲୁଗାପଟା ରଖନ୍ତିନି। ଆମ ସାହିତ୍ୟ ଯୋଉମାନେ ପଢିଥିବେ, ସମସ୍ତ ଭକ୍ତମାନେ ଜାଣିଥିବେ, ବାବା ତ ରାଗନ୍ତି, ତାକୁ କେହି ଥଣ୍ଡା କରିପାରନ୍ତିନି। ସେଥିପାଇଁ ତାଙ୍କ ପାଖରେ ଯେ କାକା ସାହେବ, ସନ୍ତଙ୍କ ପାଟିଲ ମାନେ ଉପସ୍ଥିତ ସବୁବେଳେ ଥାଆନ୍ତି। ସବୁବେଳେ କହନ୍ତି ବାବା ରାଗିଛନ୍ତି, କ୍ରୋଧିତ ଅଛନ୍ତି, କେହି ସାମ୍ନାକୁ ଯାଆନ୍ତୁନି। ବାବାଙ୍କ ରାଗ ଥଣ୍ଡା ହେଇଗଲେ ସେ ଆପେ ଆପେ ଡାକିବେ ଆସ ବୋଲି। କିନ୍ତୁ ସେ ରାଗ ସମୟରେ କେହି ବାବାଙ୍କ ସାମ୍ନାକୁ ଯାଆନ୍ତିନି, କାରଣ ବାବା ସବୁବେଳେ କହନ୍ତି ଭୁଲଟା ଭୁଲ। ଆମର ଅଛି ସମସ୍ତ ଭକ୍ତ ବୃନ୍ଦ ମାନେ ଯାଉଛନ୍ତି। ଭାଇ ଗୋଟେ କଥା ଅଛି କହିବାର, ବାବାଙ୍କର ବିଷୟରେ ଟପିକଟା ଚାଲିଛି ଯେହେତୁ ମନେ ପଡିଗଲା ଟପିକଟା। ସମସ୍ତେ କହୁଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଏହାର ଅର୍ଥଟା କଣ ଆଜ୍ଞା? ତାପରେ ବି କହନ୍ତି ସଚି ଦ୍ୱାର କି ଜୟ। ଏ ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅନନ୍ତ କୋଟି ମାନେ ବ୍ରହ୍ମାଣ୍ଡ ଭିତରେ ବାବାଙ୍କର ଗୁଣଗାନ ଧୀରେ ଧୀରେ ପ୍ରସାର ହେଲା। ଏ ସମାଜ ଭିତରେ ବାବାଙ୍କର ଯେମିତି ବ୍ରହ୍ମାଣ୍ଡ ଭିତରେ ଯେତେ ଜୀବଜନ୍ତୁ ଅଛନ୍ତି, ଯେତେ ମାନବ ଅଛନ୍ତି, ସମସ୍ତଙ୍କ ଠାଇ ଦୟା ସଞ୍ଚାରିତ ହେଲା। ଏ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ସେ ନିଜେ ରକ୍ଷା କବଚ ସାଜିଥିଲେ। ଏବଂ ଏ ବ୍ରହ୍ମାଣ୍ଡ ଭିତରେ ଯେମିତି ପରିବାର, ସାଇ ପରିବାର ଯେମିତି କହୁଛନ୍ତି ବା ପରିବାର ଯେମିତି, ସେମିତି ବାବା ସମସ୍ତଙ୍କୁ ଏକଜୁଟରେ ବାନ୍ଧି ରଖିବାକୁ ଚାହିଁଥିଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ। ବାବା ସବୁବେଳେ ରାଜା ନଥିଲେ। ଆଜିକା ଦୁନିଆରେ ଦେଖିବେ ବାବା ଫକୀର ବେଶ ଥାନ୍ତି। ରାଜା ବେଶ କେତେବେଳେ ନା ଯେତେବେଳେ ଆରତୀ ସମୟରେ, ଆରତୀ ସମୟରେ ବାବା ରାଜା ବେଶ ହୁଅନ୍ତି, ମକୁଟ ଧାରଣ କରନ୍ତି ଏବଂ ରାଜା ଭଳିଆ ଯେମିତି ରାଜା ମକୁଟ ପିନ୍ଧି ବସନ୍ତି ଗାଦିରେ, ବାବା ସେମିତି ବସନ୍ତି, ସେଠି ରାଜା ବେଶ ଧରନ୍ତି। ଆଉ ସବୁବେଳେ ଫକୀର ବେଶ, ବାବା ସବୁବେଳେ ଫକୀରରେ ଥାନ୍ତି। କାହିଁକି ନା ରାଜା ବେଶ ବାବା ସେତେବେଳେ ହୁଅନ୍ତି ଆରତୀ ସମୟରେ। ସେଥିପାଇଁ ଆରତୀ ସମୟରେ ଅଛି ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସାଇନାଥ ମହାରାଜ କି ଜୟ। ରାଜା ଶବ୍ଦ ସେତେବେଳେ ହିଁ ପ୍ରୟୋଗ କରାଯାଇଥିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ। ଯୋଗୀ କହିବାକୁ ଗଲେ ସମ୍ବୋଧନ ବାବାଙ୍କ ଠାରୁ ଯୋଗୀ ଆଉ କେହି ନାହାନ୍ତି। ସେଥିପାଇଁ ସଦ୍ଗୁରୁର ମାନ୍ୟତା ଉପାଧ୍ୟକ୍ଷ ପାଇଛନ୍ତି ବାବା। ଗୁରୁଭ୍ୟ ନମ, ପରମ ଗୁରୁଭ୍ୟ ନମ, ପରାତ୍ପର ଗୁରୁଭ୍ୟ ନମ, ପରମେଷ୍ଟ ଗୁରୁଭ୍ୟ ନମ, ସର୍ବଶ୍ରେଷ୍ଠ ରହିଲେ ସଦ୍ଗୁରୁଭ୍ୟ ନମ। ଯଦ୍ୱାରା କି କିନ୍ତୁ କିଏ ମାନ୍ୟତା ଦିଏ, କିଏ ସମାଜର ମାନ୍ୟତା ଦିଅନ୍ତିନି। କାହିଁକି ନା ଆମେ ସମସ୍ତଙ୍କୁ ବାଧ୍ୟତାମୂଳକ କହିବାନି ଯେ ଇଏ ସଦ୍ଗୁରୁ। ଆଜିକା ଦୁନିଆରେ କେତେ ଲୋକ କିଏ କହୁଛନ୍ତି ପଠାଣ, କିଏ କହୁଛନ୍ତି ଇଏ, ସେ ଦୁନିଆ କଥା ଆଲୋଚନା ବି କରୁଛନ୍ତି, ସମାଲୋଚନା ବି କରୁଛନ୍ତି, ମତ କହୁଛନ୍ତି। କିନ୍ତୁ ଗୁରୁ କୋଉଠି ଗୁରୁ ହୁଅନ୍ତି? ଗୁରୁ ଶବ୍ଦର ଅର୍ଥ ହଉଛି ଯେ ଆପଣଙ୍କୁ ଠିକ ମାର୍ଗରେ ଦେଇକି ସେ ଯାଇପାରିଲା, ଭଗବାନ କତିରେ ଦର୍ଶନ କରିପାରିଲା, ସେ ହିଁ ଗୁରୁ। ଗୁରୁ ନଥିଲେ କୌଣସି ଲୋକ, କୌଣସି ବ୍ୟକ୍ତି ଭଗବାନଙ୍କ ମାର୍ଗଦର୍ଶନ କରିପାରିବ ନାହିଁ, ସତ୍ୟ ପଥରେ ଚାଲିପାରିବ ନାହିଁ। ଗୁରୁର ଆଶୀର୍ବାଦ ଥିଲେ ସତ୍ୟ ପଥରେ ଚାଲିବ ଏବଂ ଗୁରୁ ମାର୍ଗଦର୍ଶନ କରିବେ, ଜ୍ଞାନ ଉତ୍ପନ୍ନ କରିବେ। ଯେହେତୁ ସମାଜରେ ଆଜିକା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ, ପରମ ବ୍ରହ୍ମ ଶବ୍ଦର ବ୍ରହ୍ମ ସେ ବ୍ରହ୍ମଟାକୁ ପାଳନ କରୁଥିଲେ, ବ୍ରହ୍ମଟାକୁ ମଜବୁତ ରଖୁଥିଲେ। ଶ୍ରୀ ସଚିଦାନନ୍ଦ ସତ ଚିନ୍ତା, ସତ୍ୟତା କହୁଥିବା ବ୍ୟକ୍ତି, ସତ ଚିନ୍ତା କରୁଥିବା ବ୍ୟକ୍ତିକୁ ଭଲ ପାଆନ୍ତି। ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ, ହେ ବାବା, ଆପଣଙ୍କର ଏଇ ନାମରେ ମୁଁ ବିଖ୍ୟାତ କରିକି ଜୟଗାନ କରୁଅଛି। ଏ ଜୟଗାନ କରିବା ଦ୍ୱାରା ଆମର ଆତ୍ମତା ଶାନ୍ତି ମିଳେ। କୋଉ ବ୍ୟକ୍ତିର ଜୟଗାନ କରିବା ଉଚିତ ସମାଜରେ? ଗୁରୁଙ୍କର ଜୟଗାନ କଲେ, ଭଗବାନଙ୍କର ଜୟଗାନ କଲେ, ଧର୍ମର ଜୟଗାନ କଲେ ମଣିଷଙ୍କୁ ଶାନ୍ତିର ବାର୍ତ୍ତା ମିଳେ। ସମସ୍ତେ ଗୁରୁ ହେଇଯିବେନି, ସମସ୍ତେ ଜୟଗାନ ପାଇବାର ଅଧିକାର ନଥାଏ। କିନ୍ତୁ କିଛି ସମାଜର ଲୋକ ଅଛନ୍ତି ଯୋଉ ଦ୍ୱାରା କି କିଛି ଅର୍ଥ ଦ୍ୱାରା, କିଛି କାହାର କଥିତ ଅନୁସାର ଦ୍ୱାରା ବା କାହା ମାଧ୍ୟମ ଦ୍ୱାରା ସେମାନେ ଜୟଗାନ କରନ୍ତି, ବାଧ୍ୟ ହୁଅନ୍ତି। କିନ୍ତୁ ଜୟଗାନ କରିବା ପୂର୍ବରୁ ସମସ୍ତଙ୍କର ଜୟଗାନର ଅର୍ଥ ତ ଥିବା ଦରକାର, ସେତିକି ତାକୁ ସପୋର୍ଟିଂ କରୁଥିବା ଦରକାର, ସେତିକି ତାକୁ ସହଯୋଗ କରୁଥିବା ଦରକାର। ଗୁରୁ ଯେମିତି ଶିଷ୍ୟ ଅବତାର, ଯେମିତି ଗୁରୁ ଶିଷ୍ୟଙ୍କର ଯୋଉଭଳିଆ ଭାବ, ଜଣଙ୍କର ଜଣେ ଭଗବାନଙ୍କ ନାଁରେ ଜୟ ଶିବଶଙ୍କର ଜୟ କହୁଛି, ତା ପ୍ରଭୁର ଆଶୀର୍ବାଦ ଥିବ ସେତିକି, ତା ସେତିକି ଯଦି ନଥିବ ତା ପାଟିରେ ପ୍ରଭୁ ଶିବଶଙ୍କର ବୋଲି ଶବ୍ଦଟା ପ୍ରୟୋଗ ହବନି। ଭଗବାନ ପ୍ରତି ତମ ଚିନ୍ତାଧାରା ସେତିକି ନଥିଲେ ଆତ୍ମୀୟତା ହୃଦୟରୁ ଆସିବନି। କଥାଟା ହଉଛି ଯେମିତି ବାବାଙ୍କର ଗୋଲାପ ପ୍ରିୟର ହବାର କାରଣ ନା ମଣିଷକୁ ସେଇଠି ବୁଝେଇ ଦେଇଥିଲେ ଯେ ସମସ୍ତ ମୋ ଦ୍ୱାରା କତି ଯିଏ ଆସୁଛ କି ସମାଜ ଭିତରେ ଯୋଉମାନେ ଅଛ, ଯେ କମଳ ଫୁଲଟି ହେଇଯାଅ, ସମସ୍ତ ମନକୁ ନିଜର ମନ ଏବଂ ପଞ୍ଚତତ୍ଵକୁ, ମନ ଶରୀରକୁ କମଳ ଫୁଲଟିଏ କର, ସେଇ ଫୁଲଟିକି ଭଗବାନ ସମର୍ପଣ କର। ଏଇ ଫୁଲର ଯେମିତି ଉପରଟା ଯେତେ କୋମଳ ବା ଶ୍ରଦ୍ଧା ଯେମିତି ହାଲକା ଲାଗୁଛି ସେମିତି ହେଇଯାଅ। ସେଇ ଶ୍ରଦ୍ଧାର ସେଇ ଭକ୍ତିଟା ହେଲେ ସେ କମଳ ଫୁଲ ଭଳିଆ ହେଇଗଲେ ମୁଁ ଗ୍ରହଣ କରିନେଇଯିବି। କିନ୍ତୁ ମନ ଭିତରେ ଯେ ଅହଙ୍କାର ଗର୍ବ ରଖିକି ଆସୁଥିବ, ଲାଷ୍ଟ ଏଇ କଣ୍ଟାଟା ହିଁ ହବ। ମନ ଭିତରେ ବାବାଙ୍କ କତିକି ହଉ, ଭଗବାନ କତିକି ହଉ, ଗୁରୁଙ୍କ କତିକି ହଉ, ବା ଯୋଉ ସ୍ଥାନ ଯାଆନ୍ତୁ, ପିତା ମାତାଙ୍କ କତିକି ଯାଆନ୍ତୁ, ସବୁବେଳେ ନରମ ହେଇଯାଅ, ଗର୍ବ ରଖନି। ଭାଇଙ୍କର ଗୋଟେ କଥା ଅଛି, ଆଗରୁ ବହୁତ ପୁରାତନ ମନ୍ଦିର ଦେଖିଥିବେ, ଏବେ ବି ମନ୍ଦିର ଅଛି, ବହୁତ ପୁରାତନ ମନ୍ଦିର ଅଛି, ପରଶୁରାମେଶ୍ୱର ହଉ, ଆପଣ ଦେଖନ୍ତୁ କେଦାର ଗୌରୀ ହଉ, ବହୁତ ପୁରାତନ ମନ୍ଦିର ଦେଖନ୍ତୁ, ବହୁତ ପୁରାତନ ମନ୍ଦିର ଆମର ଜଳେଶ୍ୱର ହଉ, ଆପଣ ଦେଖନ୍ତୁ କେତେ ମନ୍ଦିର ଆମେ ଦେଖିଛୁ। ସେ ମନ୍ଦିରରେ ପ୍ରଭୁଙ୍କ ଦ୍ୱାର ମୁହଁଟା ଥିବ କିନ୍ତୁ ବଡ, ବହୁତ ବଡ ଥିବ ମୁଖ ଦ୍ୱାର ମୁହଁଟା, କିନ୍ତୁ ମୁଖଶାଳା ଥିବ ଛୋଟଟି, ଗଳିକି ଯିବ। କାହିଁ କହିପାରିବ ଏରା ଗଳିକି ଯିବାର କାରଣଟା କଣ କହିପାରିବେ କି? ଭଗବାନ କତି ଯେତେବେଳେ ମଣିଷ ଯାଏ ନିଶ୍ଚୟ କରିକି ମୁଣ୍ଡ ଯାଏ, ଉଚ୍ଚ କରିକି ନୁହେଁ। ଭଗବାନ ମତେ ସେଥିପାଇଁ ନିଜ ମୁଣ୍ଡଟାକୁ ନିଶ୍ଚୟ କରିଦିଅ, ପ୍ରଭୁଙ୍କ କତିରେ ସମର୍ପଣ ହେଇଯିବ। ତାପରେ ଦ୍ୱାର କତିରେ ଯାଇକି ପ୍ରଭୁଙ୍କ ଉପରକୁ ମୁହଁ କରିକି ଦେଖ, କାହିଁକିନା ପ୍ରଭୁ ତ ବସୁଛନ୍ତି ନା, ତ ଉପରୁ ଟିକେ ନ ଚାହିଁଲେ କଣ ଦେଖିପାରିବ କି? ସେଥିପାଇଁ କି ଜଗନ୍ନାଥଙ୍କ କତିକି ଯାଆନ୍ତୁ, ସିଧା ଯିବେ, ଦେଖିଲା ବେଳକୁ ଏମିତି ମୁହଁ ନ କଲେ ପ୍ରଭୁ କାଳିଆଟାକୁ ଦେଖାଯିବେନି, କାହିଁକିନା ଗହଳି ଭିତରେ। କଥାଟା ବୁଝିପାରୁଛ? ଯେହେତୁ ଠାକୁରଙ୍କ ଦ୍ୱାରରେ, ମୁଖ୍ୟ ଦ୍ୱାରରେ ଠାକୁରଙ୍କୁ ଦର୍ଶନ କର, କିନ୍ତୁ ଯେତେବେଳେ ପଶିଲ ତାଙ୍କ ଦ୍ୱାରରେ, ସେତେବେଳେ ନିଜର ମନ, ଆତ୍ମୀୟ, ଆତ୍ମଗର୍ବ, ହିଂସା, କ୍ରୋଧ ସେଇଠି ନଇ ଯାଅ, ସେଇଠି ତାକୁ ଥୋଇ ଦିଅ, ଭଗବାନ କତିକି ପଳାଅ, ଭଗବାନ ଦର୍ଶନ କର ଏବଂ ନିଜ ପରିବାରର ଦୁଃଖ ସୁଖ ଭଗବାନ ସହିତ ସେୟାର କର। ତେବେ ଯାଇ ନିଜ ଆତ୍ମାକୁ ଶାନ୍ତି ମିଳିବ। ଭଗବାନ କୋଉଠି ନଥାନ୍ତି, ନିଜ ଶରୀର ଭିତରେ ହିଁ ଅଛନ୍ତି। ନିଜ ଶରୀର ଭିତରେ ନିଜ ଭଗବାନକୁ ଜାଗରଣ କର, ଜାଗ୍ରତ କର। ୟା ଦ୍ୱାରା କଣ ହୁଏ ନା ଜଡ଼ ଆଉ ଚେତନ ଭିତରେ ଜାଗରଣ ହୁଏ। ଆପଣ ଯେକୌଣସି ମନ୍ଦିରକୁ ଗଲେ ଶିଳାର ପଥର ଦେଖିଲେ, ଇଏ ହେଲା ଲିଙ୍ଗରାଜ, ଇଏ ହେଲା ପ୍ରଭୁ ବାସୁଦେବ, ଇଏ ହେଲା ଇଏ ସିଏ, ସବୁ ଶିଳା ଏବଂ ପଥର ନିର୍ମିତ, ଦାରୁର ନିର୍ମିତ ଭଗବାନ। ଜାଗରଣ କେମିତି ହୁଏ? ମଣିଷ ହିଁ ଜାଗରଣ ହୁଏ। ମୁଁ ଆସିଛି କୋଉଠି ନା ପ୍ରଭୁଙ୍କ କତିକି। ମୁଁ କଣ କରିବା ଦରକାର ନା ପ୍ରଭୁଙ୍କ ତ ଶରଣ ବସିବା ଦରକାର। ଯେମିତି ଆମ ଚୈତନ୍ୟ ମହାପ୍ରଭୁ, ହେ ଜଗନ୍ନାଥ ଏଇଠି, ମୋ ପ୍ରଭୁ ଏଇଠି ଏଇଠି କହିକି ଭାବି ଭାବି ଲୀନ ହେଇଗଲେ। ତାଙ୍କର ହୃଦୟରେ ସେ ଭଗବାନଙ୍କୁ ରଖିଥିଲେ। ଭକ୍ତକୁ ଏବେ ଗୋଟେ ଦିନେ ବସିଥିଲୁ ଆମେ 5-7 ଦିନ ତଳେ, ଆମର ଜଣେ ଭାଇ କହୁଥିଲେ ଯେ ଫରେନ୍ କଣ୍ଟ୍ରିର ଲୋକ, ସେ ବଡ କମ୍ପାନୀଟି କରିଛନ୍ତି, ସେ କମ୍ପାନୀର ଯିଏ ଡାଇରେକ୍ଟର ସେମାନେ ଫରେନ୍ କଣ୍ଟ୍ରି ଲୋକ, ଯେ ତାଙ୍କୁ ଜଗନ୍ନାଥ ଯାଇକି ଦେଖା ଦେଇଛନ୍ତି। ମାନେ ପ୍ରଭୁଙ୍କର ଲୀଳା କିଏ ବର୍ଣ୍ଣନା କରିପାରିବ? ପ୍ରଭୁ ଯାଇ ଜଗନ୍ନାଥ ଦର୍ଶନ ଦେଇଛନ୍ତି। ଦର୍ଶନ ଦେଲା ପରେ ତାକୁ ଡାକିଛନ୍ତି, ତୁ ପୁରୀ ଆସ। କଥା ବୁଝିପାରିଲା? ଏତିକି କହିଛନ୍ତି, ପ୍ରଭୁ ତାଙ୍କୁ ଛାଡି ଦେଇଛନ୍ତି। ସେ ମୂର୍ତ୍ତିଟା ପୁରା ସେ ଦେଖିଛନ୍ତି ଝଲକରେ। କିନ୍ତୁ ଆମର ଓଡ଼ିଶାର ଥିବା ବ୍ୟକ୍ତିତ୍ୱ ଜଣେ ହିନ୍ଦୁ ଲୋକ, ସିଏ ସେଠି ଚାକିରି କରିଛନ୍ତି ଫରେନରେ। ସିଏ ତାଙ୍କର ଆରାଧ୍ୟ ପରେ ଜଗନ୍ନାଥଙ୍କର ଗୋଟେ ରଖିଛନ୍ତି ମୂର୍ତ୍ତି ଫଟୋଟି ଏଡିଟ୍ ତାଙ୍କ ଅଫିସରେ, ତାଙ୍କ ଟେବୁଲ ପାଖରେ। ସେ ଦେଖିଲେ, ସେ ଯେତେବେଳେ ଗଲେ ଦେଖିଲେ, କହିଲେ ଆରେ ଇଏ ଏଇ ଯୋଉ ଠାକୁର ମୁଁ ଦେଖିଛି ନା, ଇଏ କିଏ? ସେ ତାକୁ ପଚାରିଛନ୍ତି ସେଠି ନା, ଓଡ଼ିଶାର ଜଗନ୍ନାଥ ଗୋଟିଏ ଲୋକଙ୍କର ମୌଡ଼ମଣି, ଓଡ଼ିଶା ଉତ୍କଳୀୟର ଲୋକଙ୍କର ମୌଡ଼ମଣି ସେ। ଜଗନ୍ନାଥ କ୍ଷେତ୍ର କହିଲେ ସାରା ବିଶ୍ୱ ଜାଣେ ନା। ମୁଁ ଏଇ ଠାକୁରଙ୍କୁ ତ କାଲି ସ୍ୱପ୍ନ ଦେଖିଛି, ଏଇ ଠାକୁରଙ୍କୁ ହିଁ ଦେଖିଛି। ମାନେ ଏଇ ଠାକୁରଙ୍କୁ ତମେ ଦେଖିଛ ନା? ହଁ। ନା ମତେ ଡାକିଛନ୍ତି ସେ ଆସ ବୋଲି, କିନ୍ତୁ ତମକୁ ସେ ଛାଡିବେନି। ସେ ସେଠି କହିଛି ତମକୁ ସେଠି ଛାଡିବେନି ଜଗନ୍ନାଥ ଦର୍ଶନ। ନା ମୁଁ ଯିବି। ସେ ସେଠୁ 6 ମାସ ତାକୁ ଲାଗିଛି ଭିସା ମିସା କରି ସେ ଆସିଛନ୍ତି। ତାକୁ ପ୍ରଥମ ଯାଇଛନ୍ତି କୋଉଠି ନା ମଥୁରା ବୃନ୍ଦାବନ ଯାଇଛନ୍ତି, ସେଠି ଦେଖିଛନ୍ତି। ଦେଖି ସାରିଲା ପରେ ତାପରେ ଶୋଇଛନ୍ତି ଲଜ ମାନେ ହୋଟେଲରେ। ସେ ତାକୁ ସ୍ୱପ୍ନ ଦେଇଛନ୍ତି, ଆରେ ତୁ ପା ଆସିଥିଲୁ ମୋ କତିକି, ତୁ କଣ ସେଠି ଶୋଇଛୁ? ତାକୁ ଡାକିଛନ୍ତି ନା ତୁ ଆସେ, ତୁ ଆସିବୁ ପହଞ୍ଚିବୁ, ତତେ ମୋର ଗୋଟେ ସେବାୟତ ଦେଖା କରିବ, ତତେ ପ୍ରସାଦ ଦବ ଖାଇବୁ ଏବଂ ତୁ ଜଗନ୍ନାଥ ପତିତ ପାବନ ଦେଖା କରିକି ଯିବୁ, ମୋ ପଣ୍ଡା ତତେ ସବୁ ମୋ କଥା ବୁଝେଇ ଦବ। ଏ କଥା ତାକୁ ସ୍ୱପ୍ନରେ କହିଛନ୍ତି, ସ୍ୱୟଂ ଦେଖା ଦେଇଛନ୍ତି। ସେ ରାତି ନ ପାହୁଣରୁ ସେ ଫ୍ଲାଇଟରେ ଆସିଛି, ଭୁବନେଶ୍ୱର ଆସିବୁ, ଭୁବନେଶ୍ୱରରୁ ପୁରୀ ଆସିବୁ। ଦେଖ ତାର ଭାବନା ଯଦି ନଥାଇପାରେ, କିନ୍ତୁ ଜଗନ୍ନାଥ କାହା ଦ୍ୱାରା କୋଉଠି ନେଇ ପହଞ୍ଚେଇ ପାରେ। ଯେ ସବୁବେଳେ ମଣିଷ ଭଗବାନକୁ ନିଜ ହୃଦୟ ଭିତରେ ଭଲ ପାଆନ୍ତୁ। ଯଦି ମନକ ଭିତରେ ଆଗ୍ରହ ଚାଲିବ, ତାହେଲେ ଭଗବାନ ନିଶ୍ଚିତ ତମକୁ ଦେଖାଦେବେ ବା ଭଗବାନ ତମକୁ ମାର୍ଗଦର୍ଶନ କରିବେ। ବାବାଙ୍କର ସେଇ କଥା, ବାବା ଶିରିଡିରେ ବଞ୍ଚିଥିଲା ସମୟରେ ବି ଲୋକକୁ ଯାଉଥିଲେ, କହୁଥିଲେ, କିନ୍ତୁ ବାବା ଦେହ ତ୍ୟାଗ କଲା ପରେ ବି ସେ ବି କହିଛନ୍ତି, ମୋ ଶରୀର ତ୍ୟାଗ କଲେ ବି ମୋ ସମାଧି କଥା କହିବ। ଆଜିକା ସମୟରେ ଅଗଣିତ ଭକ୍ତ ଶିରିଡି ଯାଇ ଦର୍ଶନ କରୁଛନ୍ତି, ବାବାଙ୍କର ଅଲୌକିକ ଚମତ୍କାର ବି ଦେଖୁଛନ୍ତି। ନାଲି ଗୋଲାପର ଫୁଲ କଥାରେ ଶବ୍ଦଟା ହଉଛି ଏଇଆ, ଗୋଟିଏ ଶବ୍ଦରେ ବୁଝେଇଛି ବାବା, ଯେହେତୁ କମଳ ଫୁଲ ହୋଇଯାଅ ସମସ୍ତେ, କଣ୍ଟା ହୁଅନି। କମଳ ଫୁଲ ହେଲେ ବାବା ତମ ପାଖରେ ସଦା ସର୍ବଦା ରହିବେ, କଣ୍ଟା ହେଲେ ବାବା ଦୂରେଇବେ। ସବୁବେଳେ ଶ୍ରଦ୍ଧା ଭାବ ରଖ, ଭଲ ପାଇବା ଭାବ ରଖ, ସେ କମଳ ହୋଇଯାଅ। ସେଥିପାଇଁ ସରଳ ହୁଅନ୍ତୁ, ସରଳ ହେଲେ ବାବା ସବୁବେଳେ ରଖିବେ। କାହିଁକି ନା ନହେଲେ ଆଜିକା ଦୁନିଆରେ ଲୋକ ସରଳ ନହେଲେ ବାବା ଆପଣ ପାଇବେନି। ଲୋକ କହନ୍ତି, ଅନେକ ଲୋକ, ମୁଁ ଯାଇଥିଲି ବାବାଙ୍କ କତିକି, ବାବା ମୋ ଦୁଃଖ ଶୁଣିଲେନି। ଆରେ ନାଇଁ, ବାବା ସମସ୍ତ ଦୁଃଖ ଯେତେବେଳେ ଶୁଣୁଛନ୍ତି, ତମ ଦୁଃଖ କାହିଁ ଶୁଣିବେନି? ତମର ମନର ସେତିକି ଭାବନା ବାବା ପ୍ରତିକି ଆସୁ, ସେତିକି ଭାବନା ଆସିଲେ ବାବା ତମ କଥା ନିଶ୍ଚିତ ଶୁଣିବେ। ଯେହେତୁ ଆଜିକା ସମୟରେ ମଣିଷ ଧୀର ସ୍ଥିର ହୁଅନ୍ତୁ, କମଳ ହେଇଯାନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ। ବାବାଙ୍କର କଲ୍ୟାଣ ହଉ ଏବଂ ବିଶ୍ୱର କଲ୍ୟାଣ ସହିତ ସେଭେନ ନ୍ୟୁଜ ଦେଖୁଥିବା ସମସ୍ତ ଶ୍ରୋତା ଏବଂ ଭକ୍ତଗଣ ଏବଂ ସମସ୍ତ ଶ୍ରଦ୍ଧାଳୁ ମାନେ କଲ୍ୟାଣ କରନ୍ତୁ ବାବା। ଜୟ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇରାମ।